ମ୍ୟାଡାମ କାହା ସତ କଥା କହ ଯାହା ଯାହା ସବୁ ଘଟଣା ତା ନହେଲେ ସିଏ କଣ ବାଡେଇବେ ତାଙ୍କ ହାତରୁ ବାଡେଇ ମୁଁ ଏମିତି ପାର ଦେବେ ତମ ନଳି ଗୁଡ ତମ ନଳି ଗୁଡ ଏତେ ଖଣ୍ଡ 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 ହବ ଯେ ଡକ୍ଟର କୋଉଟା କାଶ ଯୋଡିଏ ଜାଣିପାରିବେ ଆପଣ ପାଖରେ ପୁରା ଫ୍ରି ସବୁ ସତ କହିଦେବୁ ଧରା ପଡ଼ିଗଲି ଆଉ ଫାଙ୍କି ପାରିବିନି ମ୍ୟାଡ଼ାମ ସବୁ ମ୍ୟାଡ଼ାମ ନମସ୍କାର ମୋ ହାତ ତ ପାଉନି ନମସ୍କାର ମ୍ୟାଡ଼ାମ ନମସ୍କାର ମୁଁ ସବୁ ସତ କହିବି ସେଦିନ ଅଲରାଉଣ୍ଡର ଆପଣଙ୍କ ବାହାଘର ପ୍ରସ୍ତାବ ନେଇକି ଯାଇନଥିଲା ଯାଇଥିଲା ଆପଣଙ୍କ ବାହାଘରଟାକୁ ଭାଙ୍ଗି ଦେବା ପାଇଁ ସେ ଯାଇକି ଆପଣଙ୍କ ବାହାଘରଟାକୁ ଭାଙ୍ଗି ଦେଇକି ପଳେଇ ଦେଖିଲୁ ସତ କହିବି ଏତିକି ଆହୁରି ବାକି ଅଛି କାରଣ କାରଣ ହଉଛି ଆପଣଙ୍କର ତ କେହି ନିଜର ଭାଇ ନାହାନ୍ତି ବାଡ଼ ଲୋକ ଆପଣଙ୍କ ବାପା ଧର୍ମ ପୁଅ କରିକି ଆଣିଥିଲେ ଅଲରାଉଣ୍ଡର ଚାହୁଁଥିଲା ଆପଣ ଜୀବନ ସାରା କେବେ ବାହା ହଉଥିଲେ କାଳେ ଆପଣ ବାହା ହେଲେ ଆପଣଙ୍କ ଶ୍ୱଶୁର ଘର ଲୋକ ଆସିକି ଏଠି ସମ୍ପତ୍ତି ଭାଗ ମାଗିବେ ତେଣୁ ସିଏ ଚାହୁଁଥିଲା ଆପଣଙ୍କୁ ଜୀବନ ସାରା କୁଆଁରୀ କରିକି ରଖିଦେବା ପାଇଁ ଆଉ ସିଏ ଆଉ ଏ କଥା ଜାଣିଥିଲା ଆପଣ ମୋ ବଡ଼ ଭଣଜାକୁ ବାହା ନହେଲେ ଆଉ କାହିଁକି ବାହା ହେବେ ନାହିଁ ସେଇଥିପାଇଁ ସେ ବାହାଘରଟାକୁ ଭାଙ୍ଗିବାକୁ ତାକୁ ସୁବିଧା ହେଲା ସେ ତାର ଭାଙ୍ଗି ଦେଇକି ପଳେଇଲା ସେତେବେଳେ ତୋର ଭୂମିକା କଣ ଥିଲା ମୁଁ ସବୁ ଶୁଣିବୁ ନା ଗାଁ ବେলা ଆସିବେ କହିବେ କହିଦେବୁ ଯେ ମୋ ଭୂମିକା ଥିଲା କଣ ସେ ମତେ ସାଙ୍ଗରେ ନେଇକି ଯାଇଥିଲା ମତେ ପିନ୍ଧି କହିଲା ଚାଲି ଯିବା ତ ବଡ଼ ଭଣଜା ବାହାଘର ଭାଙ୍ଗି ଦେଇକି ଆସିବ ମୁଁ କହିଲି ନା ମୋ ବଡ଼ ଭଣଜା ବାହାଘର ମୁଁ ଭାଙ୍ଗିବି ନା ମୁଁ ମନା କରିଛି ମୁଁ ଯେତେବେଳେ ମନା କରିଦେଲି ସେ ମୋତେ ଥାକେ 200 ଟଙ୍କା ଖାଲି ଖଡ଼ଖଡ଼ିଆ ନୋଟ ଦେଇଥିଲା ତଥାପି ମୁଁ ମନା କରିଦେଲି ମୁଁ କହିଲି ନା ମୋ ବଡ଼ ଭଣଜା ବାହାଘରକୁ ମୁଁ କେବେ ଭାଙ୍ଗି ପାରିବି ନାହିଁ ମୁଁ ଯେତେବେଳେ ମନା କରିଦେଲି ସେ କ'ଣ କଲା କରିବେ ଗୋଟେ ଓଲ୍ଡ ମଙ୍କ ନିପ୍ ମୋତେ ଆଣିକି ଧରେଇଲେ ଯେତେବେଳେ ସେ ନିପ୍ଟି ମୋତେ ଦେଖେଇ ଦେଇଛି ମୋର ତ ମନ ହେଲା ଆଉ ପିଇଦେଲି ଢକଢକ କରି ପିଇଦେଲା ପରେ ମୋର ତ ଉଠିଲା ଆଉ ମୁଁ ଯେତେବେଳେ ଉଠିଛି ମୁଁ ପୁରା ଚେପଟ ହେଇଗଲି ମୁଁ ଚାଲ ଯିବା ଆଉ ଭାଙ୍ଗିଦେବା ଆଉ ମଦ ପିଇଦେଲେ ମୁଁ ଜମା କିଛି ସମ୍ଭାଳି ପାରେନି ଆଉ ମୋତେ ନିଶା ହେଇଗଲା ମୁଁ ରାଜି ହେଇଗଲି ଯିବା ପାଇଁ ତା ସାଙ୍ଗରେ ସେ ଗୋଟେ ବାହାଘର କାର୍ଡ ତିଆରି କରିଥିଲା ମୋତେ ଦେଖେଇଲା କହିଲା ଏଇ କାର୍ଡଟା ନେଇକି ତୋ ବଡ଼ ଭଣଜାକୁ ଦେବୁ ସେ ବାହାଘର କାର୍ଡରେ ଆପଣଙ୍କ ଫଟୋ ଥାଏ ଆଉ ଗୋଟେ ଟୋକା ଫଟୋ ଥାଏ ତା ନାଁ ଭୋଳମରା ଛୁଆସି ଭୋଳମରା ଛୁଆସି କହିଲା ଏଇ କାର୍ଡଟାକୁ ନେଇ ତୋ ବଡ଼ ଭଣଜା ଦେବୁ କହିବୁ ତୋ ଇଏକୁ କୁଳପତି ମ୍ୟାଡ଼ାମ ବାହା ମୁଁ ତ ନିଶା ହେଇଥିଲା ମୁଁ ଚାଲିଗଲି ମୁଁ କହିଲି ବଡ଼ ଭଣଜା ତୁ ଯୋଉ ଝିଅକୁ ବାହା ହେବା ଲାଗି ପାଗଳ ଦେଖେ ସିଏ ବାହା ହେଉଛି ଭୋଳମରା ଛୁଆସି